पैसा तो लॉस हो पे कि कहटा नि लंबा लाइन लगी आर केन्द्र में गोटे अलग प्रकार खुशी ना पणस फणस पकई मैंने मांडिया मानते क्षीर पोड़ पिठा 1500 टाँग ड्रेस नी येहेगाटा सांग बाहर पिंधी बाहर पूर्व तदारख कर हाय फ्रेंड्स जय जगन्नाथ आशा करते हैं समस्ते बहुत ही भल थे आज भल अच्छी मैंने बंची एटलिस्ट चलत आज जी गोटे बढ़िया ब्लगटा स्टार्ट करवा सका सकाल पूरा ए टाइम होतटा सतटा 10 है आम बाहर की जी एवं आप ब्लग भी बनवाक पड़ो मो भी आम दिजा जीव सी रेडीगला आज चलो जावा आप तो थंबनेल देखी जा सारे कौन भिडियोटा हम आज भिडियोटा एंजय करूँ आ मुझे एंजय कर जोर से खरा हो दिजा आज मैंने सुखुआ हो मत जहाँ लगुच तो चलो जावा कौन कौन हो सब दिन जाक देखा भिडियो कंटिन्यू करूँ ब्रेकफास्ट कर टाइम ना तो आम ये फ्रुट्स खाई मो पटी दे सब गोटे आड़ धरी पड़ा ये पछ गोटे फूल लगे नहीं देखे केते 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 आम पांच टकर डालमा भात खायापाई जीवू तो पूर्व आम सका मैंने सका सकाल से लिंगराज दर्शन कलु आगुरी भी मुझे दर्शन करती मतलब टी अलग लगे आज बढ़िया से पूरा दर्शन है भितर को जाकि पूरा पूरी चारि घेरा बुली बढ़िया से आशीर्वाद नहीं कि पाद फोद पाई आसलुपर आम टे रेस्ट करके मैंने ये पार्क फार्क अच्छे बिंदुसगर टी बसिकी आम पलू पलू आम से देखा मुझे अपेक्षा करी है ये पाँच टाइम भात डालमा जो खाऊँ कौटी खाऊँ जमा एत वर्ष है से बाहर गवर्नमेंट बाहर कला कि कौटी भी खाई पारी बाबा जो जाती कह जब बैचान्स गोटे गोटे थर पाँच टाइम भात डालमा खाई दिए मोर आम दिन बहुत पूरा इंटरेस्ट हुए कि पाँच टाइम सत डालमा भात दिया मुझे भी खाई कमी टेस्ट कौन से जानवी एत वर्ष है खाई पार ना आज जाऊँ से भाग्य अच्छी ना अच्छी मो तरफ है मैं दरकार नहीं जो लिंगराज मंदिर बाहर बाहर दिजा सब्सक्राइबर देखा क्यूट कुनी सब्सक्राइबर टे बढ़िया आसिक कुंडे पकेले तो भारी खुशी लगे जो मैंने भी देखुं आसिक कुंडे पकेबे से भल बढ़िया फोटो उठे बढ़िया लगे पूरा कुनी सब्सक्राइबर हाँ सी जब आसी था भिडियो देखता था खुशी लगी था कि मो पा तो फोन ना कि मुझे सुट कर पारे आज आम डालमा भात खिया हम डालमा डालमा सालुट अलग से झी अलग अलग से फास्ट फास्ट आस नुआ ना सब बनी जो गच्छ पर पूरा मस्त लगता है सुख सुखा जत दिन पर मैंने पूरा पाखु दर्शन करा खुशी मत लगुला आज बोध भिड़ थी आम दर्शन करापर से जो ब्राह्मण भाई ना से कहे कि ना भिड़ फिड़ किसी ना खाली चपल आ फोन को छाड़दे सब ये भितर को आसे ये शांति लगेगा सत्य बहुत कम लोक थे पूर्वतर जो आसती स्वामी आउ जो सांग आम तीन जन आसलू आ सब पूरा पूरी भोग भोग कर मस्त पूजा करकेथर की भी आसती पूरा मस्त दर्शन टे हो बहुत खुशी भगवान भक्त टे महादेव भक्त टे आज बहुत खुशी सतरे जरी कागज पूजा सामग्री और अन्य पदार्थ पकड़ अपरिष्कार करने एक दंडनीय अपराध दंडनीय कार्य के सुंदर अच्छे प्रकृत में जरी फुरी पकई ना मस्त लगुच ना आगे पानी टी अधिक सीधा कौन दीपटा देखा मैंने दीप देखा मझे मजिया पूरा बढ़िया लगुच संध्या बेला पूरा मस्त लगे ना लाइट फाइट लगे बढ़िया लगे संध्या बेला हेल्ले आमर कहीं भाग्य संध्या बेला आसा ओ कि बढ़िया लगुच ये टे गाधी पड़ते सब पाप मोर धोई जाता पापीटा उठी जाता मस्त लगता ना ए भाई से लिखाई दंडनीय अपराध तथा लोक मैंने मैंने कौन करते सब बुझे पारे मैंने पा भितर पक सैड पक दरकार अपरिष्कार रखुंट लिखाई ये सब पक न पकवाई भाई गोटे बढ़िया जिनसा देखा ये प्रभु के बड़ देखा कि मो फोन टे देखा ये 10-12 खंडे पड़ लाने मेघ गरजा भाया शब्द कर तो सांग मैंने फाइनाली आसी पहुँची गलु ये नुआ करी आम शुणी आस बस बोली बहुत दिन हम खरा भी बहुत जोर से होता फाइनाली आज आसो भितर कौन सब कमी अच्छी मुझे सब जिन आपको देखेबी मैंने एक्सप्लोर करी कौन है देखिए भितर सब कौन कौन अच्छी आम खाया पीया कर सब जिन आपण सब सेयार करी एंट्री है ये गाड़ी थोक आसपार बैक थोक आसपार भितर को टाइप रोड आस चल ये रोडा कौन ये रोडा कौन मत जाना ना गेटा मन मन खोली आप खोलिक कष्ट पड़ोन सहायता केन्द्र ये किसी हेल्प नहीं पार्टी लगे मस्त लगुच पूरा
କାହିଁକି ୱେଟ୍ କରୁଛନ୍ତି? ଓ ବସ୍ ପାଇଁ ନା, ମୁଁ ଭାବୁଛି ମୁଁ ଆସିଛି ବସ୍ ଷ୍ଟାଣ୍ଡକୁ, ପଚାରିଛି କାହିଁକି ୱେଟ୍ କରୁଛନ୍ତି? ଆହାର କେନ୍ଦ୍ର, ଆମେ ଆଜି 5 ଟଙ୍କାରେ ଖାଇବୁ ସାଙ୍ଗମାନେ। ଏଥିରୁ ଗୋଟେ ଧରିବ ଯିବ, ମାନେ ଆହାର ଭିତରେ ଗୋଟେ ମାଛ ଯିବ। କେଉଁ ସିଲୁଆ? ବସ୍, ଗୋଟେ ବସ୍ଟା ଆସୁଛି, ଆସିକି ଏଇଠି ରହିବ ନା କ'ଣ? ମସ୍ତ କରିଛନ୍ତି ପୁରା। ଆଉ ସେଠି ବୋଧେ ବଗିଚା ହୋଇଚା ଲାଗିଯିବ ନା? ଆଉ 2 ମାସ ପରେ ଆସିଲା ବେଳକୁ ପୁରା ଫୁଲ ଗଛ ଭର୍ତ୍ତି ହେଇଯିବ। ଚାଲ ଆସ ଦେଖିବା ଭାଇ, ମସ୍ତ ଏସି ଲାଗିଛି, ସବୁବେଳେ ଗରମରେ ଆମେ ଆସିଛୁ ପୁରା ଝାଳ ବୁଝୁଛି। ମୁଁ ଏଇଠି ଲୋକମାନେ ସମସ୍ତେ ୱେଟ୍ କରିଛନ୍ତି ବସ୍ରେ, ବସ୍କୁ ୱେଟ୍ କରିଛନ୍ତି। ମୁଁ କହୁଛି କାହିଁକି ସବୁ ବସନ୍ତି? ମୁଁ ଦେଖୁଛି ଲିପ୍ରି କେଉଁଠି ଆହାର କେନ୍ଦ୍ରଟା, ଆହାର କେନ୍ଦ୍ରଟା ଆଗ ଖୋଜିଦେବ। ଇଏ 5 ଟଙ୍କାରେ ଖାଇବ କି? ଆମେ ସାଙ୍ଗମାନେ ଆଜି 5 ଟଙ୍କାରେ ଖାଇବୁ ନା? ଆଉ ହାଣ୍ଡି ରହିଛ 5 ଟଙ୍କା, ଆମେ ସେଇଥିପାଇଁ ସ୍ପେଶିଆଲି ଆସିଛୁ। ଭାଇ ଟଏଲେଟ୍ ହେଇଛି ପୁରା ପୁରୀ, କ'ଣ କହିଲେ ମାନେ ବେଡ଼ରୁମ୍ ଭଳିଆ। ହୁଅ ସଂଘର୍ଷ କର ଆଉ ସଙ୍ଗଠିତ ରୁହ। ମୁଁ ତ ଆଜି ମଧ୍ୟ ସଂଘର୍ଷ ହିଁ କରୁଛି, ବାକି 2ଟା କରୁନି, ଖାଲି ମଜିଟା କରୁଛି। ମସ୍ତ ହେଇଛି ଏଇଟା, ଅପେକ୍ଷା କରିକରି ବସ୍ ଟାଇମ୍ ହେଇଗଲା, ଏଥିରେ ପଶିକି ସେପଟେ ଲାଷ୍ଟ ବାହାରିଯିବେ ଆଉ ନା କ'ଣ? ବଢ଼ିଆ ସିଷ୍ଟମ୍ କରିଛି ବି, ଏ ଟୁଇଁ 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 ଦେଖି କେମିତି ବନାଉଛି। ଆଉ ଏଇଟା ହ୍ୟାଣ୍ଡିକ୍ୟାପ୍ଟଙ୍କ ପାଇଁ ୱାସରୁମ୍ ବଢ଼ିଆ କରିଛି ନା? ଏଇଟା ସବୁ ଏଇଠି କ'ଣ ହାତ ଫାତ ଧୋଇବ ନା? ଆହାର ଖାଇବା ପୂର୍ବରୁ ଟିକେ ହାତ ଧୋଇଦେବ, ପାଣି ନଷ୍ଟ କର ନାହିଁ। କେଣି ପିଇବା ପାଣି କ'ଣ ମୁଁ ଜାଣିନି, ବାସ୍ ଏଇଟା ସଫା ସୁତୁରା ରଖୁଛନ୍ତି, ଏମିତି ରହିବାଟା ହିଁ ସବୁବେଳ ପାଇଁ ଭଲ ନା? ସଫା ସୁତୁରା ଯେଉଁ ରଖୁଛନ୍ତି ମାନେ ସବୁଦିନ ପାଇଁ ରଖିବାଟା ହିଁ ଭଲ। ଆଉ ଯଦି ଭୁଲଭାଲ ଟିକେ କଲେ ତ ଗଲା। ଏଇଠୁ ଆମେ ଆଉ ଟିକେ ସମୟ ପରେ ଆହାର ନେବୁ, ଆଉ ଆହାର ନେଲା ସୁତୁରା ନେଲା ପରେ ଆମେ ଏଠି ଏଇଠି ଆମେ ବସିକି ଖାଇବୁ। ବଢ଼ିଆ ଚେୟାର ଫେୟାର ସବୁ ପଡ଼ିଛି, ମୋତେ ତ ଏବେଠୁ ଭୋକ ଲାଗିଲାନି ଏହାକୁ ଦେଖିକି। ସ୍ନାକ୍ସ ବଗେରା ଆଉ ପେଷ୍ଟ୍ରି ଫେଷ୍ଟ୍ରି ଏଗୁଡ଼ା ସବୁ ମିଳୁଛି, ମିଠା ଜିନିଷ ଆଉ କୁରକୁରି ଚକୋଲେଟ୍ ଏଇସବୁ, ନ୍ୟୁଜ୍ ପେପର୍ ସବୁ ସାଇଜ୍ କରି ରଖାହେଉଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ସବୁ ରଖୁଛନ୍ତି ଏଠି। ସେଠି ଖାଇବେ, ଏଠି ଆସି ଛୁଆମାନେ ଖେଳ ଉପତ କରିବେ ନା କ'ଣ? ଛୋଟ ପିଲାମାନେ ବଢ଼ିଆ ଲାଗୁଛି, ତା ଭିତରେ ବସିକି ବାହାରଟା ଦେଖିବାକୁ ବଢ଼ିଆ ଲାଗିବ ନା? ଆ ଭିତରେ ମାଣ୍ଡିଆର ସବୁ ଜିନିଷ ଏଠି ମିଳେ, ମିଲେଟ୍ ଶକ୍ତି କାଫେ, ମାଣ୍ଡିଆ ମୋମୋ ସବୁ ପ୍ରକାର ଏଠି। ଆଉ ଏଇଟା କ'ଣ ସେଇ ସ୍ନାକ୍ସ ଫାକ୍ସ ଏଗୁଡ଼ା ସବୁ, ଆମେ ବାହାରୁ ଆସିଲୁ ଭିତରକୁ ମାନେ ସରି ଭିତରୁ ଆସିଲୁ ବାହାରକୁ ଚପଲ ଧୋଇବା ପାଇଁ, ଆଉ ଖାଇବା ପାଇଁ ଟିକେ ଦହିବରା ସେ ଭିତରେ ମିଳୁନି, ମାନେ ଗୁପ୍ଚୁପ ଦହିବରା ସବୁ ମିଳୁନି ବୋଲି ଆମେ ଖାଇବାକୁ ପଳେଇ ଆସିଲୁ। ଲାଗୁଥିଲା ଟିକେ ଜଷ୍ଟ ଆଉ ଦେଖେ ଆସି ଦହିବରା ଦୋକାନୀ, ଆମେ ଆସି ଦହିବରା ଖାଇବୁ, ଦହିବରା ଦୋକାନୀ ସେଠି ବସିକି ଖାଉଛୁ। ଇଏ ବରା ବାସି ନା ତରକାରୀ ବାସି? ଏଇ ଯେଉଁ ଦହିବରା ଦେଲେ ଯେଉଁ ବାସି ନୁହଁ, ଖାଇବା ଯୋଗ୍ୟ ଭଳିଆ ଲାଗୁନି, ଦହି ପଡୁଛି ଇଏ ପଡୁଛି ନା, ଦହିର ବାସି ଦହିର ଟେଷ୍ଟ ଅଲଗା ରହିବ ନା? ଲୋକ ଖାଉଛନ୍ତି ଆମର ଅଧାଣ୍ଡି ଫୁଲ ଆଗରେ ଗଲାଣି, ଆହୁରି ସରିଲାନି, ଆହୁରି ଏବେ ବାସିଆ ବାଲା ଦିଆହଉଛି, ହେଡ଼ ଦହିବରା ବାଲା ଦିଆହେଇଛି। ଫାଷ୍ଟ ଆମେ ଗୋଟେ ଜାଗାରୁ ଆଣିଲୁ ଦହିବରା, ସେମାନେ ଏତେ ମାନେ ଖରାପ ମାନେ ଲୋକମାନଙ୍କୁ ଦେବ, ଭଲ ଖାଦ୍ୟ ଦେବ, ପଇସା ନେବ, ଖାଇବା ଭଲ ଦେବ କିଛି ନାହିଁ। ମୁଁ ତାକୁ ଯାଇକି କହିଲି, କହିଲା ପରେ ବି ସେ ମାନନ୍ତି ନା, ଲୋକମାନେ ସବୁ ଖାଉଛନ୍ତି କିଛି ହସୁଛନ୍ତି ପୁଣି, ମାନେ ଭଲ ଜିନିଷ ଦେବ ପଇସା ନେବ ଭାଇ, ତମର ବି ପୁଣ୍ୟ ହେବ ନା, ଏଇଟା କ'ଣ ଗୋଟେ ଇଏ କଥା? ପୁଣି ଆମେ ଆସିବୁ ଆଉ ଗୋଟେ ଜାଗାରେ ପୁଣି ଖାଇବା ପାଇଁ, କିଏ ଗୋଟେ ଭୋକରେ ଆଶା ନେଇକି ଆସୁଥିବ ଖାଇବା ପାଇଁ, ତମେ ଏଭଳିଆ ଅସନା ମସନା ଖାଦ୍ୟ ଦେବ ମାନେ ଲୋକଙ୍କ ଦେହ ଖରାପ ନା ନାହିଁ, ତାଙ୍କ ସ୍ୱାସ୍ଥ୍ୟ ସହିତ ଖେଳିବା କଥା ଏଇଟା ଗୋଟେ, ପଇସା ତ ଲସ୍ ହଉ ଅବଶ୍ୟ କିନ୍ତୁ କହିବାଟା ନିହାତି ଜରୁରୀ, କ'ଣ କହୁଛୁ? କଞ୍ଚା ଲଙ୍କା ଚକଟି ଦେଇଦେଲେ ବୋଧେ ନାଦି ପକେଇଲେ, ଦେଖିବାକୁ ପଡ଼ିବ, ଖୋଜିବାକୁ ପଡ଼ିବ, କାକଟପୁର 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 ନାଇଁ ଭାଇ, ଖାଲି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଏଇସବୁ ଲୋକାଲ ଲେଖା ହେଇଛି ନା ଭାଇ? ଟ୍ରେନ୍ରେ ଯେମିତି ଲେଖା ହୁଏ ମାନେ ଟ୍ରେନ୍ ଟାଇମ୍ ଯେମିତି ଲେଖା ହୁଏ ସେମିତି ପୁରା ଲେଖା ହେଉଛି, ପୁରା ଗର୍ବ ଲାଗୁଛି ଏଠି ଜନ୍ମ ହେଇଥିବାରୁ ନା କ'ଣ? ଗୁଡ଼ାକ କିଛି ଏମିତି ହେଇଛି, ଆଉ ସେଠି କ'ଣ ଔଷଧ ମିଳିବ, ଯାହାର ଯେମିତି ଇଞ୍ଜୁରିଆସ୍ ହେଇଯିବେ ସେଠି ମେଡ଼ିସିନ୍, ଆଉ ଏପଟେ ଉପରକୁ ଯିବା ପାଇଁ ସିଡ଼ି ଯେ କିନ୍ତୁ ଖୋଲୁନାହାନ୍ତି, ବୋଧେ 11ଟା ବେଳେ ଖୋଲିବେ ବୋଲି କହିଥିଲେ କିନ୍ତୁ 11ଟା ବାଜିଲାଣି, କାହିଁ ଖୋଲା ନାହିଁ? ଆଉ ଏପଟେ କ୍ୟାଫେ, ଆମେ ଏଠି ଏତେ ସମୟ ହେଲା ବସିଛୁ, ସମସ୍ତେ ଭାବେ ଆମେ ବସ୍ ଅପେକ୍ଷା କରିଛୁ, ଆମେ କିନ୍ତୁ ବୁଝିପାରୁନାହାନ୍ତି କେହି, ଆମେ ଫାଷ୍ଟ ଟିକେ ହାତରେ କେବେର କେତେ ବର୍ଷର ଆଉ ଲାଇନ୍ ଲଗେଇଦେବୁ, ସମସ୍ତେ ଲାଇନ୍ 11ଟାରୁ ଲଗେଇଲେଣି ମାନେ
ଖାଇବ ଗୋଟେ ପ୍ରକାର ଭଲ ଯେ ଏତେ ଶୀଘ୍ର ଖାଇକି ଯିବେ ହେରି ତାଙ୍କ ସଫା ସଫି କରିବା ପାଇଁ ଏଇନା ବହୁତ କ୍ଲିନ୍ ରଖୁଛନ୍ତି ବି ଏଠି ବହୁତ ପରିଶ୍ରମ ବି କରୁଛନ୍ତି ସମସ୍ତେ ଯେଉଁମାନେ ସବୁ ଏଠି ୱାର୍କର ଅଛନ୍ତି ଭଲସେ ରଖିଛନ୍ତି ସବୁ ଜାଗାଟାକୁ ଦେଖିବା କେତେ ଦିନ ଆଉ ଖାଲି ବସ୍ ଖାଲି ଯିବା ସେ ଗୋଟେ ପରେ ଗୋଟେ ବସ୍ ଖାଲି ଗୋଟେ ପରେ ଗୋଟେ ବସ୍ ମୁଁ ବି ଫେମସ୍ ହେଇଯିବି ଡାଲମା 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 ଆଉ ଯେଉଁ ଖଟା ପ୍ରିୟା ଆଚାର ଖଟା କ'ଣ ପ୍ରିୟା ଆଚାର ମାନେ ଖାଇବା ପାଇଁ ଯଦି ହେଉଛି ଆମେ ଡାଲମା ଭାତ ସେଠି ଜୀବନ ସାରା କେବେ ଖାଇନୁ ନା ଇଏ ଡାଲମା ଭାତ ଟିକେ ଅଲଗା ପ୍ରକାର ମଜା ମାନେ ଗୋଟେ ପାଞ୍ଚ ଟଙ୍କିଆ ଭାତ ଡାଲମା ମାନେ ସେ ଲାଇନ୍ ଦେଖିକି ମୁଁ ଟିକେ ମାନେ ଥାମ୍ ନେଲି ଯେ ଆକ୍ଚୁଆଲି ମିଳୁଛି ବୋଲି ମୋର ବି ଡାଉଟ୍ ଥିଲା ସତରେ ମିଳୁଛି କି ନାହିଁ ଦେଖିଲା ଏବେଠୁ ଲାଇନ୍ ମେଡିକାଲ ପାଖରେ ମିଳେ ପ୍ରାୟ ସେଠି ଇଏ ସେଟା ମୋତେ ଜାଣି ବନ୍ଦ କରିସାରିଲେ ମୁଁ କହିପାରିବି ଯେଉଁ ସ୍କୁଲ ବେଳେ ପ୍ରିୟା ଆଚାର ଘରୁ ନେଇକି ଯାଉ ନହେଲେ ଦିଅନ୍ତି ଯେଉଁ ଦିନ ଭାତ ଡାଲମା ହୁଏ ସୋମବାର ଦିନ ସେଦିନ ଦିଅନ୍ତି ଭାତ ଡାଲମା ପ୍ରିୟା ଆଚାର ସେଇଟା ଖାଇବା ପାଇଁ ଆମେ ଟିକେ ଏକ୍ସାଇଟେଡ୍ ଭାବୁଛୁ ସେଇ ଛୋଟବେଳର ଭାଇବ୍ସଟା ଆଜି ଆସିବ ସେଥିପାଇଁ ସ୍ପେଶିଆଲ ଆମେ ସେଇଥିପାଇଁ ଆସିଥାଉ ସବୁ ରଖିଛନ୍ତି କାହିଁକି ମେଡିସିନ ଷ୍ଟୋର କାହିଁ କରୁଛନ୍ତି ବା ଯାହା ଗାଁର ମାନେ ପ୍ରାଇମେରୀ ଟ୍ରିଟମେଣ୍ଟ ଯେଉଁଟା କରିବା ପାଇଁ ସେଟା ପ୍ରାଥମିକ ଉପଚାର ତାପରେ ଯାହାର ଏକ୍ସଟ୍ରା କିଛି ହେଇଥିବ ତାପରେ ଆମ୍ବୁଲାନ୍ସ ଆସିବ ଏଇସବୁ ଏବେ ଲାଗିଲେ ଆମର ଏବେ ଲାଗିଲେ ଆମର ବସ୍ଷ୍ଟାଣ୍ଡ ପୁରା ବସ୍ଷ୍ଟାଣ୍ଡ ଭଳିଆ ହେଇଛି ହେଲା ଆଉ ଆମ କାକଟପୁର ବି ହେଇଛି ବଢ଼ିଆ ସେ ବସ୍ଷ୍ଟାଣ୍ଡ ନା ମାନେ ଏମିତି ହେଇନି ମେନ୍ କାରଣ ହେଉଛି ଆମେ ଖାଇବୁ ପାଞ୍ଚ ଟଙ୍କିଆ ଡାଲମା ଭାତ ଆଉ ଆପଣମାନଙ୍କୁ ଦେଖେଇବି ଏସବୁ ଜିନିଷ ସବୁ ହେଇଛି ଆମ ମାଗଣା ମାଗଣା ଏସି ଯେଉଁମାନେ ସବୁ ବସିବେ ବସ୍ ମାନେ ବସ୍ ପାଇଁ ୱେଟ୍ କରି ବସୁଛନ୍ତି ଆପଣମାନଙ୍କୁ ଦେଖେଇବି ସବୁ ବଢ଼ିଆ ସେ ନେଇକି ଆଣି କ୍ଲିନ୍ କରି ରଖୁଛନ୍ତି ଆଉ କେମିତି ସବୁ କ'ଣ ତାର ସିଷ୍ଟମ୍ ସବୁ ଦେଖିବା ପାଇଁ କେବଳ ଖାସ କରି ଯେଉଁଟା ଆସିବ ଗରମ ଝାଡ଼ା ପୁରା ପୁରା ଅବସ୍ଥା ଖରାପ ହେଇଗଲାଣି ଆଜ୍ଞା ବୁଲି ବୁଲି ପୁରା ଏଇଟା ମୁଁ ଦେଖିନଥିଲି ବହି ପତ୍ର ପାଠ ସାଠ ପଢ଼ିବା ପାଇଁ ଦେଖାଯିବନି ମୋତେ ଏଇଠି ଏଇଠି ଗୋଟେ ଗୋଟେ ବୁକ୍ସ ନେଇକି ପଢ଼ିବ ଆଉ ଇଏ ଗୋଟେ ପଣ୍ଡିତ ପାଠ ପଢ଼ୁଛି ବୁକ୍ ପଢ଼ିବ ଗୋଟେ ପ୍ରକାର ବହୁତ ବଢ଼ିଆ ସିଷ୍ଟମ୍ କରୁଛନ୍ତି ନା ହେଲେ କଲେଜରେ ପଢ଼ୁଥିଲୁ ମାନେ ବସ୍ ପାଇଁ ଅପେକ୍ଷା କରିକି ଅବସ୍ଥା ପୁରା ଖରାପ ହେଉଥିଲା ଯାହା ମାନେ ଗୋଟେ ପ୍ରକାର ହେଇଥିବ ଆସିଲା ବେଳକୁ ଆଉ ଗୋଟେ ପ୍ରକାର ହେଇଯାଇଥିବ ପୁରା ସଫଲ କିନ୍ତୁ ଏଇଟା ଗୋଟେ ବଢ଼ିଆ ସିଷ୍ଟମ୍ ମୋତେ ବହୁତ ବଢ଼ିଆ ଲାଗିଲା ସେଥିପାଇଁ ଭାବିଲି ଏଠି ତ ଭିଡ଼ିଓ ବନେଇବା ମାନେ ପୁରା ନିହାତି ଜରୁରୀ ଜଷ୍ଟ ଏ ସାଇଡ଼୍ରେ ବୁକ୍ ସେଲ୍ ସାଇଡ଼୍ରେ ଜଷ୍ଟ ଏଇଠି ରଖିଛନ୍ତି ଡେକୋରେସନ୍ ପାଇଁ ସବୁ ବଢ଼ିଆ ବଢ଼ିଆ ଜିନିଷ ଆଉ ଏଠି ଜଗା ବି ବଢ଼ିଆ ମସ୍ତ ଲାଗୁଛି ନା ଘୋଡ଼ା ହାତୀ ହଁ ମସ୍ତ ଲାଗୁଛି ଆପଣମାନଙ୍କୁ କେମିତି ଲାଗୁଛି ଏସବୁ ନିହାତି ଭାବରେ କମେଣ୍ଟ କରି ଜଣେଇବି ତତେ କେମିତି ଲାଗୁଛି ମୋତେ ଭୋକ କରୁଛି ଭୋକ କରୁଛି ଆକୁ ତ ଚବିଶ ଖାଲି ସେ ଡାଲମା ଭାତ କେତେବେଳେ ଆସିବ ସେ ଦେଖୁଛି ଡାଲମା ଲମ୍ବା ଲାଇନ୍ ଲାଗିଛି ଆହାର କେନ୍ଦ୍ରରେ ଭାଇ ସମସ୍ତେ ଇଣ୍ଟରେଷ୍ଟେଡ୍ ଅଛନ୍ତି ମିଲ୍ ଖାଇବା ପାଇଁ କେତେ ଲମ୍ବା ଲାଇନ୍ ଲାଗିଛି ଯଦି ଏଇ ଚକରେ ଯଦି ମାନେ ରହିବି ଖାଇପାରିବୁନି ଯାଇ ପୁଣି ହୋଟେଲ ଖାଇବୁ ଗୋଟେ ରିଗ୍ରେଟ୍ ହେଇଛି ରହିବ ଖାଇପାରିବିନି ସବୁ କ'ଣ ଏଗୁଡ଼ାକ କାର୍ଟୁନ୍ ରଖୁଛନ୍ତି ପଟ୍ଟଚିତ୍ର ଅଲଗା ପ୍ରକାର ଖୁସି ବସି ଖାଇବା ପିଇବା କରୁଛନ୍ତି ମସ୍ତ ଚେୟାର ଗୋଟେ ପକେଇଛନ୍ତି ନା ଏଇଟା କ'ଣ ଏମିତି ଲାଗୁଛି କି ଚେୟାରଟା କ'ଣ ଏମିତି ଲାଗୁଛି ଚେୟାରଟା ମାନେ ମାନେ ଗଦିରେ ବସିଲା ଭଳିଆ ଲାଗୁଛି ମୁଁ କହୁଛି ଘରୁ କୁରକୁରି ନହେଲେ ପିଆଜ କହୁଛି ଘରୁ ଭଜା ଭଜି ପିଆଜ ପିଆଜ ଆଣିକି ଆସିଥାନ୍ତି କହୁଛି ଘରୁ ପନିର ପନିର ବନେଇ ଆମର ବଢ଼ିଆ ଭାତ ଡାଲମା ପଳେଇ ଆସିଲା ପ୍ଲେଟ୍ ଗୁଡ଼ାକ ପୁରା ବଢ଼ିଆ ହେଇଛି ନା ପୁରା କ୍ଲିନ୍ ଅଛି ଖାଉନୁ ଅପେକ୍ଷା କରୁଥିଲୁ ଟି ଖାଉନୁ ଖାଲି ଭାତ ଡାଲମା ଖାଇବାକୁ ଆସିଥିଲୁ ପିଆଜ ଟିକେ ଭଜା ଭଜି ମନ ଶାନ୍ତି ପେଟ ଶାନ୍ତି ପୁରା କ୍ଲିନ୍ ଅଛି ନାଇଁ ପଣସ ଫଣସ ପକେଇକି
ପୁରା ମସ୍ତ ଡାଲମାଟା କରିଛନ୍ତି, ଆଳୁ ଗାଜର ସବୁ ପଡ଼ିଛି ନା, କଖାରୁ ପଖାରୁ ସବୁ ପକେଇକିରି ମସ୍ତ ଡାଲମାଟା କରିଛନ୍ତି। ମୋତେ ବି ଏମିତିଆ ଡାଲମା ଆସିବନି ଘରେ, ପୁରା ଖାଦ୍ୟ ପୁରା ଏକ ନମ୍ବର। ସେ ଖଟା ଦେଉଛନ୍ତି, ମାଗୁଛି ଆଉ ଟିକେ ଖଟା ଦିଅ ମୋତେ, ଦୁଇଥର ମାଗିଲ କାହିଁକି ଡଷ୍ଟବିନ୍ରେ ଯାହା ସବୁ ବଳକା ପକାଇକି ସେପଟେ ସବୁ ପ୍ଲେଟ୍ ଥୁଆ ନନ, ଏଇଟା ରଖୁନୁ, ଏଇଟା ରଖୁନୁ, ସେପଟେ ପ୍ଲେଟ୍ ଧୁଆ ଦିଆହେବ କ୍ଲିନ୍ କରିବା ପାଇଁ। ଆଉ ଏଇଠି ହ୍ୟାଣ୍ଡ ୱାଶ୍ ପାଇଁ ସବୁ ରଖୁଛି, ଧୋଇକି ପିଅ ଠିକ୍ ଅଛି ନା, ଦେ ମୋତେ ଆଗ ଦେ। ଏଠି ଏମାନେ ଯେଉଁମାନେ ସବୁ ଫିଜିକାଲି ହ୍ୟାଣ୍ଡିକାପ୍ଟେଡ଼୍ ଥିବେ ସେମାନେ ସବୁ ଠିଆ ହେଇକି ଖାଇବେ। ଆଉ ଏଠି ବସିବା ପାଇଁ ମସ୍ତ ଚେୟାର ଗୋଟେ କରିଛନ୍ତି, ମସ୍ତ ଚେୟାର ଗୋଟେ, ମାନେ କ'ଣ କହିଲେ ଏଇଟା ଦେଖାଯାଉଛି ଲୁହା, କିନ୍ତୁ ବସିଲା ବେଳକୁ ମାନେ ବସ ଦେଖିଲା ବେଳକୁ ମାନେ ଲୁହା ଲାଗୁଛି, କିନ୍ତୁ ବସିଲା ବେଳକୁ ଗଦି ପରିକା ଲାଗିବ। ସହରରେ ସୁଲଭ ଭୋଜନ ଆନନ୍ଦ ସଭିଙ୍କର ମନ ଆହାର। ଆରେ ପଳେଇଲା, ଆରେ ପଳେଇଲା, ଆରେ ପଳେଇଲା, ସବୁ କର୍ଣ୍ଣର୍ରେ ଏମିତି ଗୋଟେ ଗୋଟେ ଗଛ ସବୁ ଲଗାଇ ଦେଇଛନ୍ତି। ଏବେ ଆମେ ଖାଇପିଇକି ଟିକେ ଉପରକୁ ଯାଉଛୁ, ଉପରେ ଦେଖିବା କ'ଣ ସବୁ ଅଛି। ଆଉ ଖାଇବା ଭାତ ଡାଲମା, ପୁରା ଡାଲମା ଡାଲମା ମୁଁ ହେଇଥିଲା, ମୁଁ ଏଇ ଡାଲମା ଡାଲମା କହୁଛି, ମୋତେ ବି ଟିକେ ଫେମସ୍ କରିଦିଅ। ଆଉ ମସ୍ତ ଖାଇବା ପିଇବା ଥିଲା, ଆଉ କିଛି ଜଣ ଘରୁ ପ୍ୟାକ୍ କରିକି ତରକାରୀ ପତ୍ର ଆଣିକି ଆସୁଥିଲେ, ଯେଉଁଟାକି ଦଣ୍ଡନୀୟ ଅପରାଧ ଏଠାରେ। ଇଏ ଯେଉଁ କହୁଥିଲା ମୁଁ ଘରୁ ଭଜା ଭଜି ଆଣିକି ଆସିବି ଖାଇ ବୋଲି, ସେସବୁ କିଛି ନାହିଁ, ମୋତେ କହୁଥିଲା। ଜଣେ ଆଣିକି ଆସିଥିଲେ, ଦୁଇ ଜଣ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ, ସେମାନେ ଆଣିକି ଆସିଥିଲେ ଖାଇବା ସବୁ ଘର ଘରୁ ବା ବାହାରକୁ ପ୍ୟାକ୍ କରିକି ଆଣିକି ଆସିଥିଲେ। ସେମାନେ ଯେଉଁମାନେ ଏଠି କର୍ମଚାରୀ ଅଛନ୍ତି ସେମାନେ ମନା କଲେ, ତ ଯେଉଁଟାକି ଖାଇବା ଏଠି ଆଲାଉଡ଼୍ ନାହିଁ, କେବଳ ଭାତ ଡାଲମା ଏଠି ଖାଇବ। ଆମେ ଆସିଥିଲୁ ଯେ କ'ଣ ଦେଖିବା ପାଇଁ, କିନ୍ତୁ କିଛି ବି ନାହିଁ, ଖାଲି ଫ୍ଲୋର୍ଟା। ଆମ ଘରକୁ ଆସିଲା ପରେ ମୋତେ କେବଳ ଏଇଆ ଦେଖାଗଲା, କେବଳ ଲୋକମାନେ ଟିକେ କାମ କରୁଛନ୍ତି, ଆଉ ବସିବା ପାଇଁ ସବୁ ଏଠି ଥୁଆ ହେଇଛି, ଆଉ ବାକି କିଛି ନାହିଁ, ଦୋକାନ କି କିଛି ବି ନାହିଁ ଏଠି। ଚାଲ ଏଠି ଷ୍ଟାଇଲ୍ ମାରିକି ଚାଲୁଛି, କିନ୍ତୁ ଦେଖ ଉପରକୁ ଯାଇଥିଲା ବିଚାରା କଷ୍ଟ କରି। ଗୋଟେ ପିଲାକୁ ଏତେ ଭୟ, ସେ ରହିଗଲା ଆସୁନି, ଆରେ ଆସୁନୁ, ମୁଁ ବି ଦେହ ଭୟ କରୁଥିଲି, ହେଲେ ମୋର ଅଭ୍ୟାସ ହେଇଗଲାଣି ଯେହେତୁ ଆସିବାରେ, ସେ ଡରିଗଲେ ଯେ ତାକୁ ଆଣି ଏ ବହୁତ ଧନର ବେକ ବଙ୍କା ହେଇଯାଉଛି। ଏଠି ବି ସେମିତି ଗଣେଶଙ୍କର ମୂର୍ତ୍ତି, ଗୋଟେ ଗଣପତିଙ୍କର ଗୋଟେ ମୂର୍ତ୍ତି, ଆଉ ଏଠି ଚାର୍ଜରେ ମାନେ ଫୋନ୍ଟା ଚାର୍ଜ କରିବା ପାଇଁ ବି ଚାର୍ଜ କରିପାରିବେ ଆରାମସେ। ବସ୍ ନା, ଆମେ ଉପରେ ଥିଲେ ଏବେ ତଳକୁ ଆସିଲେ ନା କି, କିନ୍ତୁ ଚାର୍ଜ ଆଟିବାର ଟାଇପ୍ ସି କେବଳ ହେଉଛି। ଆଣିଥିଲୁ ଦୁଇଟା ବହି, ହେଲା ମୁଁ ତା ବହି ଚଢ଼ଉଛି ପଢ଼ିବି ବୋଲି, କାହିଁକି ତାର ଏମିତି ଗପ ଅଛି, ସ୍ତ୍ରୀ ଲୋକଟା ବି ଧରିପାରୁନାହାନ୍ତି, କାନ୍ଦୁଥାନ୍ତି, ମୁଁ ନେଇପାରିବିନି, ମୁଁ ଯାଇପାରିବିନି, ମୋ ଛୁଆ ପଡ଼ିଥିବ, ତାଙ୍କ ଛୁଆ ମୁଁ ଧରୁଛି, ତା ମୁଣ୍ଡ ପୁରା ଲଟକି ଯାଉଛି ଛୋଟ ପିଲାଟା, ପୁରା ଅଳ୍ପ କମ୍ ଇଏ ନମକିନ୍ ଚକୋଲେଟ୍ କେକ୍ କ'ଣ କୋଉଟା ସକାଳେ ଦେଖିଥିଲି, ଏଠି ସବୁ ମିଲେଟ୍ରେ ମିଳୁଛି, ହେଲା ତ ଟେଷ୍ଟ କରି ଦେଖିବା କେମିତି କ'ଣ ସବୁ ଅଛି। ହଁ ଗରମ ବି ବାହାରୁଛି, କାକେରା ନା, କାକେରା ନୁହଁ, ଆଳୁ ଚପ୍ ଆଉ ସାଙ୍ଗମାନେ ମାଣ୍ଡିଆର ମାନେ କ୍ଷୀର ପୋଡ଼ ପିଠା ଆଉ ଆଳୁ ଚପ୍ ମଗେଇଛି, କେମିତି ଲାଗୁଛି ଟେଷ୍ଟ କରିବା ପାଇଁ ସେଥିପାଇଁ ଏତିକି ଆଣିଛି। ଆଉ ଏଠି ବସିକି ବାହାରଟା ଦେଖିବା ପାଇଁ ମସ୍ତ ଲାଗୁଛି ପୁରା, କେତେ ସାରା ବସ୍ ସବୁ ଲାଇନ୍ ଲାଗି ଥୁଆ ହେଇଛନ୍ତି, ମୁଁ ଟେଷ୍ଟ କରି କହୁଛି କେମିତି ଲାଗୁଛି, କ୍ଷୀର ପୋଡ଼ ପିଠା ଖାଇବା। ପୁରା କ୍ରିସ୍ପି ଆଉ ଟେଷ୍ଟି, ମସ୍ତ ହେଇଛି, ପୁରା ବଢ଼ିଆ ଲାଗୁଛି, କେମିତି ଲାଗୁଛି, କେମିତି ଲାଗିଲା, କ୍ଷୀର ପୁରା ପୁରା ଠିକ୍ ଠାକ୍ ଅଛି। ଆଉ ଆଳୁ ଚପ୍ ଟିକେ ଟେଷ୍ଟ କର, ମସ୍ତ ଲାଗୁଛି, ଆଳୁ ଚପ୍ଟା ପୁରା ସୁପର୍ ଲାଗୁଛି, ମିଶ୍ର କୁ ମାଣ୍ଡିଆ ପାଇଁ ନୁହଁ, ଆଳୁ ଚପ୍ଟା ହିଁ ମାନେ ଫ୍ଲେଭର ଅଛି, ମାଣ୍ଡିଆ ପଡ଼ିଛି
ହେଉନି ମ୍ୟାଡ଼ାମ୍, ବଢ଼ିଆ ଟେଷ୍ଟି ହେଇଥିଲା, କ୍ଷୀର ପଡ଼ ପିଠାଟି ବଢ଼ିଆ ହେଇଥିଲା ଆଉ ଆଳୁ ଚଟଣୀ ବହୁତ ବଢ଼ିଆ ହେଇଥିଲା। ଯେଉଁମାନେ ବି ଆସିବେ ମ୍ୟାଡ଼ାମ୍ଙ୍କ ଠାରୁ ଖାଇବେ, ମସ୍ତ ବଢ଼ିଆ ମାନେ ବନାଉଛନ୍ତି। ୱାଶରୁମ୍କୁ ମଧ୍ୟ ପୁରା ପୁରି କ୍ଲିନ୍ ରଖିଛନ୍ତି, ଏଇଟା ସବୁବେଳେ ରହିଲେ ହେଲା। ପୁରା ପାଖରେ ଯାଉଛି, କେତେ ବଡ଼ ଯାହା ଯାହା ସବୁ ଏକ୍ସପ୍ଲୋର କରିବାର ଥିଲା, ଛୋଟ ଛୋଟ ଯାହା ବି କଲି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ଏବେ ବାହାରେ ମାନେ ମିଶନ ଶକ୍ତି ଗେଟ୍ ବାହାରେ, ଏତେ ବଡ଼ ନାଁ ମୁଁ ପଢ଼ିବନି, ଆପଣମାନେ ଏଇଠି ପଢ଼ିଦିଅନ୍ତୁ ହେଲା, ମୁଁ ଏତେ ବଡ଼ ନାଁ ପଢ଼ିପାରୁନି। ଆଉ ସବୁ ତ କହିଲି କେମିତି କ'ଣ ଲାଗିଲା ମାଣ୍ଡିଆର, ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା, ତା'ର କ୍ଷୀର ପୋଡ଼ପୋଡ଼ାଟା ବହୁତ ସ୍ମୁଥ ଆଉ ସଫ୍ଟ ଲାଗିଲା, ଆଉ ଆଳୁଚପଟା ବି ଟେଷ୍ଟ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଉ ଭାତ ଡାଲମା ସବୁଠାରୁ ବେଷ୍ଟ ଲାଗିଲା, ମୁଁ ଆପଣମାନଙ୍କୁ ଯେମିତି ଦେଖାଇଲି ସବୁ ପରିବାପତ୍ର ପକାଇକରି ପୁରା ଘାଣ୍ଟି ଦେଇଛନ୍ତି, ଡାଲମା ଡାଲମା ପୁରା କରିଦେଇଛନ୍ତି, ମସ୍ତ ଲାଗିଲା। ଏବେ ଚାଲନ୍ତୁ ଯିବା, କୁଆଡ଼େ ଯାଉଛୁ ଆମେ, କ'ଣ କରିବା ଦେଖିବା, ଯିବା ଟିକେ ସପିଂ କରିବାକୁ। ଆଉ କରିସାରିକି ତା'ପରେ ଯିବା, ଖରାରେ ମୁଣ୍ଡ ଟିଣ ହୋଇଗଲାଣି, ତା ଭିତରେ ଟିକେ ଏସି ଥିଲା ବୋଲି ମୁଁ ବଞ୍ଚିକି ରହିଥିଲି। ଏବେ ସାଙ୍ଗମାନେ ଆମେ ପଳାଇ ଆସିଲୁ, ଚାଲି ଚାଲି ପୁରା ପଳାଇ ଆସିଲୁ, ଭିତରୁ ଏତିକି ବାଟ ଆମେ ଚାଲିକି ଆସିଲୁ। ଆଉ ଏଇଟା ହେଉଛି ଗେଟ୍, ଫ୍ରଣ୍ଟ ଗେଟ୍ଟା, ଓକେ, ଏଇଟା ହେଉଛି ଫ୍ରଣ୍ଟ, ଏଇଟା ହେଉଛି ଫ୍ରଣ୍ଟ, ଓକେ। ଆସି ପହଞ୍ଚିଗଲୁ କେଉଁଟା, ଏଇଟା ମାର୍କେଟ କମ୍ପ୍ଲେକ୍ସ, ମାର୍କେଟ ବିଲ୍ଡିଂ, ମାର୍କେଟ ବିଲ୍ଡିଂ ଆମେ ବାଳ ହେଇଛୁ, ଏକ ନମ୍ବର ମାର୍କେଟ, ସବୁ ମିଶାମିଶି କରି ବାଳ ହେଇଛୁ। ଆଉ ଆପଣମାନେ ତ ଜାଣିଥିଲେ ଆମେ ଏଇଠୁ ସପିଂ କରିଥିଲୁ, ମୁଁ ମୋ ଏନଗେଜମେଣ୍ଟ ସପିଂ ଏଇଠୁ କରିଥିଲି, BMC ମଲ୍ ହେଲା, ଆପଣମାନେ ଜାଣିନଥିବେ କାହିଁକି ମୁଁ ଭିଡ଼ିଓ ବନେଇନଥିଲି। ଆଉ ଏତେ ବେକାର ଏକ୍ସପିରିଏନ୍ସ ଥିଲା, ଏଇଠି ମୋତେ ପୁରା ଠକି ଦେଇଥିଲେ, ଆଉ କେବେ ମୁଁ ଏଠୁ କରିବି ନାହିଁ। କିନ୍ତୁ ଏଇ ଯେଉଁ ମାର୍କେଟ ସବୁ ସାଇଡ଼୍ ପଡ଼ିଛି, ସେଇଠୁ ବହୁତ ସାରା ସପିଂ କରିବାର ଅଛି, ଚାଲନ୍ତୁ ଦେଖେଇବା କ'ଣ କ'ଣ ସବୁ ମୁଁ ସପିଂ କରୁଛି, ଆପଣମାନେ ଦେଖନ୍ତୁ। ଏମିତି ଖରାରେ ସବୁ ଦହିବରା ଗୁପଚୁପ ଚାଟ୍ ଖାଇଯାଉଛନ୍ତି, ମା ଆମେ ବି ଖାଇବୁ ଆଉ ଟିକେ ପରେ, ପାମ୍ପୁଡ଼ି ଚାଟ୍, ସର୍ଟ ସର୍ଟ ପ୍ଲାଜୋ ମୋର ବହୁତ ପସନ୍ଦ, ଏହାର ପ୍ରାଇସ୍ ଅଛି ଗୋଟେ 150 ହେଲା, ମୁଁ ଆଣିଥିଲି ଚେନ୍ନାଇରୁ ଗୋଟେ 80 ଟଙ୍କା ଦେଇକି, ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ରେଡ୍ କଲର୍ଟା, ରେଡ୍ କଲର୍ଟା ଦେଖିଲେ କଟନ୍ ହେଇନଥିବ, ଏଗୁଡ଼ା ଖରାଦିନ ପିନ୍ଧିଲା ମାନେ ଦେହ ଅବସ୍ଥା ଖରାପ ହେଇଯିବ ନା, ଦେଖିବା। ଏଇ ସାଣ୍ଡେଲ୍ଟା ମୋତେ ଭଲ ଲାଗୁଛି, ଦେଖିଲେ ଖାଲି ନେବାକୁ ଇଚ୍ଛା ହବ, କିନ୍ତୁ ପିନ୍ଧିବାକୁ କିଛି ନାହିଁ ନା। ଏଇ ଲେହେଙ୍ଗାଟା ସାଙ୍ଗମାନଙ୍କୁ ବାହାଘରରେ ପିନ୍ଧିଲେ କେମିତି ଲାଗିବ, ଭଲ ଲାଗୁନି, ମସ୍ତ ଲାଗୁଛି ନା। ମୁଁ ଏଇଠୁ ନେଇଥିଲି ମୋ ଏନଗେଜମେଣ୍ଟ ଡ୍ରେସ୍, ଯେଉଁ ଭଳିଆ ମୋତେ ଠକି ଦେଇଛନ୍ତି, ମୁଁ ଆଉ ନେବାକୁ ଚାହୁଁନି, ପୁଣି ଥରେ ପଳାଇ ଆସିଛି ଏଇଠୁ ସପିଂ କରିବା ପାଇଁ। ଫାଇନାଲି ଗୋଟେ ଜିନ୍ସ ପସନ୍ଦ ହେଲା ଆମର, ତ ନେଇକି ଆମେ ଯାଉଛୁ, ଦେଖିବା କ'ଣ ହେଉଛି, ଆଉ ଯାହା ପସନ୍ଦ ହେବ ଦେଖିବା। ମୁଁ ଏମିତି ଖୋଜି ଖୋଜି ପାଗଳ ହେଇଯାଇଛି ଏଠି ନା, ଏନଜୟ ଥାନ୍ତି, 15,000 ଟଙ୍କା କହୁଛନ୍ତି ଏଇଟାକୁ, ଆଉ ମୁଁ ତ କେବେ ହେଲାକୁ ନେଇନଥାନ୍ତି, ଏମିତି ଦୁଇଟା ନେଇଥାନ୍ତି, ଗୋଟେ ନେଇନଥାନ୍ତି। 15,000 ଟଙ୍କା ଡ୍ରେସ୍ ନେବି, କିନ୍ତୁ ବଢ଼ିଆ ଲାଗୁଛି, ଉପରେ ଠିଆ ହେଇକି ବଢ଼ିଆ ଲାଗୁଛି ନା। ବାହାଘର ନିର୍ବନ୍ଧ ଆଉ କ'ଣ ହେଇଟା ରିସେପ୍ସନ୍ ଏସବୁ ପାଇଁ ଭଲ କଲେକ୍ସନ୍ ସବୁ ରଖିଛନ୍ତି, ତଥାପି ମୁଁ ନିର୍ବନ୍ଧ ଦିନ ଆସିଥିଲି, ମାନେ କ'ଣ କହିଲେ ପୁରା 9ଟାରୁ ଆସିଲୁ ଆମେ ଦୁଇ ଭଉଣୀ ହେଲା, ଆଉ ମୋ ସ୍ୱାମୀ, ଆମେ 3 ଜଣ ଆସିଥିଲୁ। ଆଉ ଏଠି ସାରିଲୁ କେତେଟାରେ, କେତେଟାରେ ଆସିଲେ ସାରିଲେ ଆମେ ଏନଗେଜମେଣ୍ଟ ଡ୍ରେସ୍ ପାଇଲୁ ହେଉଛି 5ଟାରେ, 5ଟା ବେଳକୁ ନେଇକି ତାଙ୍କର ମୋର ଆମେ 2 ଜଣ ନେଇକିରି ଫେରିଥିଲୁ, ସେଦିନ କଥା ମନେ ପଡ଼ିଯାଉଛି ଏଠି ଆସିଲା ପରେ। ଭିଡ଼ିଓ କରୁନଥିଲି ମୁଁ, କରୁନଥିଲି ବ୍ୟସ୍ତତା ଭିତରେ କରୁନଥିଲି ସାଙ୍ଗମାନେ ଭିଡ଼ିଓ। ସାଙ୍ଗମାନେ ଏଇଟା ଭଲ ଲାଗୁଛି ନା, ଏଇଟା ଭଲ ଲାଗୁଛି କହିବେ, ମୋତେ ତ ଏଇଟା ବେଶୀ ଭଲ ଲାଗୁଛି, ଡିସେଣ୍ଟ ଲାଗୁଛି ଏଇଟା, ମୁଁ ଏଇ ସପ୍ରୁ ନେଇଥିଲି ନା, ମୁଁ ଏଇ ସପ୍ରୁ ହିଁ ଆଣିଲି, ମୁଁ ଏଇଟା ହିଁ ଆଣିବି, କ'ଣ କହିବା, ଆମେ ତ ଦେଖିଦେଲେ ନେଇଥିଲେ ଆଉ କ'ଣ କହିବା। ମୁଁ ବାହାଘର ପୂର୍ବରୁ ଟିକେ ତଦାରଖ କରୁଛି କେଉଁଠୁ ଭଲ ଲାଗିବ, କେଉଁ ଲେହେଙ୍ଗାଟା ଭଲ ଲାଗିବ ନା, ବହୁତ ଜଲ୍ଦି ହେବାର ଅଛି, ଆପଣମାନେ ଭିଡ଼ିଓ ସବୁ ଦେଖନ୍ତୁ ଜାଣିପାରିବେ, ଆସ୍ତେ ଆସ୍ତେ ସବୁ ସପିଂର ସବୁ ଜିନିଷ ଦେଖିପାରିବେ। ଏଇଠି ଆମେ ପଳାଇ ଆସିଲୁ ପିପିଲି ପାଖରେ, ଆମେ ହେଇଗଲାଣୁ, କ'ଣ ହେଇଥିଲା ଫଟୋ ଫଟୋ ଉଠାଉଛନ୍ତି ଆଉ ରିଲ୍ସ ଫିଲ୍ସ କରୁଛନ୍ତି, ଆମେ ଚାଲ ଟିକେ ଫଟୋ ଫଟୋ ଉଠେଇଦେବା, ଭଲ ଲାଗୁଛି ନା, ଭଲ ଲାଗୁଛି ନା, ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ପିପିଲି ନା, ସରି ଆଇ ଲଭ୍ ପିପିଲି, ଯେଉଁମାନେ କି ଯେଉଁମାନେ କି ଜାଣିପାରିବେନି ସେମାନଙ୍କ ପାଇଁ। ଭାଇ ଏଠି ପୁଅ ପିଲାମାନେ ରିଲ୍ସ କରିକି ପୁରା ଉଠାଉଛନ୍ତି, ଧୂଆଁ କରୁଛନ୍ତି, ଆମେ କିଛି ନାହିଁ, ଲାଜ ଲାଗୁଛି, ଗୋଟେ ଅକ୍ଷର ଲେଖିଦେଇଛନ୍ତି ନା କ'ଣ, ଯିଏ ଜାଣିପାରିବନି ସିଏ ବଢ଼ିଆ ସେ ଏଇଠି ଦେଖିଲେ ଜାଣିପାରିବ ଯେ ପିପିଲି ହେଲାଣି, ମୋ ଭଳିଆ ପାଗଳମାନେ ଜାଣିପାରନ୍ତିନି ନା କେଉଁ ଜାଗା କେଉଁଠି, ମୋ ଭଳିଆ ପାଗଳମାନଙ୍କ ପାଇଁ ଏତେ ବଡ଼ ବଡ଼ ଅକ୍ଷର ଲେଖା ହିଁ ଦରକାର। ସବୁଠୁ ୟୁନିକ୍ ହେଲା ସବୁ ଚେନ୍ରେ ବନେଇଛନ୍ତି, ବଢ଼ିଆ ଲାଗୁଛି, ଏବେ ଆମର ମୋମୋ ପଳେଇ ଆସିଲା, ଏ କେତେ ଗରମ ଅଛି ବି ଖାଇ ହେବନି ଏତେ, ଆମେ ଠକି ଟିକେ ବସି ପଡ଼ିଛୁ ଲ।
ଲସି ପିଇବା ପାଇଁ ଆଉ ଲସି ପିଇକି ଆମେ ଫାଇନାଲି ବର୍ଷା ଉଠିଲାଣି ଫିର ବି ଆମକୁ ଗରମ ଲାଗୁଛି ଗରମ ଏତେ ଜୋର ଲାଗୁଛି ଏତେ ବଡ଼ ବଡ଼ ଆସିଲି ମୋର ଧୈର୍ଯ୍ୟ ଉଠିଯାଏ ମାନେ ସକାଳୁ ହେଇକି ଯାଇ କେମିତି ଆସିଲା କାଳିଆ ବଡ଼ ଆଉ ଆସିଲା ବେଳକୁ କାଳିଆ କାଳିଆ ବଡ଼ ଚେସ୍ ଚେସ୍ କରୁନୁ ଡାହାଣୀ ପିଇ ଯାଉଛି ଖାଲି ଚେସ୍ କରିବାକୁ ଡାହାଣୀ ପିଇ ଯାଉଛି ଖାଲି ହଉ ଏଇଟା ହେଲା ଟଙ୍କିକିଆ ଆଳୁଚପ ଘର ପାଇଁ ଆଣିଥିଲି ଦୋସା ଟଙ୍କିକିଆ ବରା ଆଳୁଚପ ତ ସାଙ୍ଗମାନେ ଏବେ ଟାଇମ୍ ହେଲା ପୂରାପୂରି 9:00 ଆମେ ଆସିକି ଏବେ ଘରେ ପହଞ୍ଚିଲୁ ଆଉ ଖାଇବା ପିଇବା କିଛି ନାହିଁ ଆମେ ଅଲରେଡ଼ି ବାହାରୁ ଡିନର କରିକି ଆସିଛୁ ଆଉ ଖାଇବା ପିଇବା କିଛି ନାହିଁ ଏବେ ଆମେ ପୁରା ରେଷ୍ଟ କରିବି ଆଉ ଏତେ ଦିନଯାକ ପୁରା ଖରାରେ ବୁଲି ବୁଲି ପୁରା ମୁଣ୍ଡ ଟିଣ ଅବସ୍ଥା ପୁରା ଖରାପ ହେଇଛି ସାଙ୍ଗମାନେ ଆଉ ଏବେ ଆପଣମାନେ କୁହନ୍ତୁ କମେଣ୍ଟ ସେକ୍ସନରେ ଯାଇକି କୁହନ୍ତୁ ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ ଆଉ ଆପଣମାନେ ଯାଇକି ଗୋଟେ ଥର ସେ ବସ୍ ଷ୍ଟାଣ୍ଡରେ ବୁଲି ସେଠି ଖାଇବା ପିଇବା କରି ଆଉ ଆସିବେ ଏନ୍ଜୟ କରିବେ କାହିଁକିନା ପୂର୍ବରୁ ସେ ବସ୍ ଷ୍ଟାଣ୍ଡଟା ଦେଖି ହେଉନଥିଲା ମାନେ ଏତେ ଅପରିଷ୍କାର କରି ରଖିଥିଲେ ଏତେ ଅପରିଷ୍କାର ଯାହା ଅପରିଷ୍କାର ଜିନିଷ ଦୁନିଆରେ ଅଛି ସବୁ ପୁରା ସେଇ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ହିଁ ଥିଲା ଆଉ ଏବେ ସେ ଏତେ କ୍ଲିନ୍ ହେଇଯାଇଛି ଆଉ ଏତେ ବଢ଼ିଆ ସେ ରଖୁଛନ୍ତି ପୁରା ନିଟ୍ ଆଣ୍ଡ କ୍ଲିନ୍ 24 hours ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖୁଛନ୍ତି ବାଥରୁମ୍ ସହକାରେ ସବୁ ଜିନିଷ ଆଉ ଖାଇବା ପିଇବା କଥା ମୋର ଯେଉଁଟା ଏତେ ଦିନର ଆଶା ଥିଲା ପୁରା ପୁରା ହେଇଗଲା ବହୁତ ଛୋଟରୁ ମୁଁ ମାନେ ଭାବିଥିଲି ଗୋଟେ ଥର 5 rupees ମିଲ୍ ଖାଇବି ବୋଲି ମୁଁ କହୁଥିଲି ସମସ୍ତେ ରିକ୍ୱେଷ୍ଟ କରୁଥିଲେ ମୋତେ ଗୋଟେ ଥର ନେଇକି ଯାଅ କିନ୍ତୁ କେହି ନେଇକି ଗଲେନି ଆଉ କେବେ ଖାଇବାର ସୁଯୋଗ ବି ମିଳିନଥିଲା ଆଜି ଆମେ ଖାଇଲୁ ଆଉ ବହୁତ ବଢ଼ିଆ ହେଇଥିଲା ତାଙ୍କର ମାନେ ଏଫର୍ଟ ସେମାନଙ୍କର ମାନେ କ'ଣ ଡେଡିକେସନ୍ ଏତେ ବଢ଼ିଆ ଥିଲା ସମସ୍ତେ ବହୁତ ଭଲ ବିହେଭ୍ ବି କରିଥିଲେ ବଢ଼ିଆ ଥିଲା ଆଜିର ଦିନଟା ଆଉ ଆଜି ଠାକୁରଙ୍କୁ ବି ମସ୍ତ ପାଖରେ ଇଏ ହେଲା ଯେଉଁ ଦର୍ଶନଟା ହେଇଗଲା ଚାହୁଁ ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରିବା ବହୁତ ଲେଟ୍ ହେଇଗଲାଣି ଆଉ ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ଆଜି ପାଇଁ ରହିଲି ନମସ୍କାର ବାଏ ଜୟ ଜଗନ୍ନାଥ